ବ୍ରେକ୍ରେ ସ୍ୱାଗତ। 2022 ସୁଦ୍ଧା ବଦଳିବ ଭାରତର ଚିତ୍ର, ଏଥିପାଇଁ ବଡ଼ ଯୋଜନା କରିଛି ନୀତି ଆୟୋଗ। ଷ୍ଟ୍ରାଟେଜି ଫର୍ ନ୍ୟୁ ଇଣ୍ଡିଆ ଆଟ୍ 75 ଡକ୍ୟୁମେଣ୍ଟ ରିଲିଜ୍ କରି ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି ଆୟୋଗ। 232 ପୃଷ୍ଠାର ଡକ୍ୟୁମେଣ୍ଟରେ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ତେବେ କଂଗ୍ରେସ କହିଛି 2019 ଯାହା କରିପାରିଲେନି 2022 ତାହା କରିବାର ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ବିଜେପି କହିଛି ଟାର୍ଗେଟ୍ ହାସଲ ସମ୍ଭବ। ସେପଟେ ବିଜେଡି କହିଛି ଡକ୍ୟୁମେଣ୍ଟ ଅଧ୍ୟୟନ ପରେ ରଖାଯିବ ଉତ୍ତର। ଦେଶବାସୀଙ୍କୁ ବଡ଼ ସ୍ୱପ୍ନ ଦେଖାଇଛି ନୀତି ଆୟୋଗ। 2022 ସୁଦ୍ଧା ବଦଳିଯିବ ଭାରତର ଚିତ୍ର। ଦେଶର ଆର୍ଥିକ ଅଭିବୃଦ୍ଧି, ନିଯୁକ୍ତି ଏବଂ ଶ୍ରମ ସଂସ୍କାର, ଶିଳ୍ପ, ଚାଷୀଙ୍କ ଆୟ ଦ୍ୱିଗୁଣା, ସମସ୍ତଙ୍କ ପାଇଁ ଘର, ପର୍ଯ୍ୟଟନ, ଶିକ୍ଷା, ଶକ୍ତି ଭଳି କ୍ଷେତ୍ରରେ ଆଶାତୀତ ସଫଳତା ପାଇବ ଭାରତ। ରିଲିଜ୍ ହୋଇଥିବା ନୀତି ଆୟୋଗର ଡକ୍ୟୁମେଣ୍ଟ ଷ୍ଟ୍ରାଟେଜି ଫର୍ ନ୍ୟୁ ଇଣ୍ଡିଆ ଆଟ୍ 75 ଏଭଳି 41 ବିଷୟକୁ ସ୍ଥାନ ଦିଆଯାଇଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ମତାମତ ଆଧାରରେ ପ୍ରସ୍ତୁତ ହୋଇଛି ଡକ୍ୟୁମେଣ୍ଟ। 2022 ମସିହା ସୁଦ୍ଧା ଏକ ପୂର୍ଣ୍ଣାଙ୍ଗ ଭାରତ ଗଠନ ହେବା ନେଇ ରଙ୍ଗୀନ ଚିତ୍ର ଆଙ୍କିଛି ନୀତି ଆୟୋଗ। ତେବେ ଭିଜନ ଡକ୍ୟୁମେଣ୍ଟକୁ ସହଜରେ ଗ୍ରହଣ କରିନି କଂଗ୍ରେସ। ଦଳ କହିଛି 2014 ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତେଣୁ ଏବେ 2022 ସ୍ୱପ୍ନ ଦେଖାଉଛନ୍ତି ଯାହାକି କେବଳ ଧୂଆଁବାଣ। ତେବେ ବିଜେଡି କହିଛି ଡକ୍ୟୁମେଣ୍ଟ ଅଧ୍ୟୟନ ପରେ ଉତ୍ତର ରଖିବ ଦଳ। ସେ ସମ୍ପର୍କରେ ବିଶେଷ ଭାବରେ ତର୍ଜମା କରିନାହିଁ, ତେଣୁ ଗତକାଲିର ତ ନୀତି ଆୟୋଗ ତାକୁ ରିଲିଜ୍ କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ତର୍ଜମା ହେଲେ ତା ଉପରେ ଉତ୍ତର ଦେବା ଠିକ୍ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିଗଲା ପରେ ନୀତି ଆୟୋଗ କରିଛନ୍ତି। ମୁଁ ବୋଧେ ଭାବୁଛି 2019 ନିର୍ବାଚନ ଆସିଲା ପରେ ନୀତି ଆୟୋଗଙ୍କର ମନେ ପଡ଼ିଲା, ସେ କଂଗ୍ରେସ ସରକାରଙ୍କ କଥାଟା କହୁଛନ୍ତି କେମିତି ତାଙ୍କ ନିର୍ବାଚନକୁ ବୈତରଣୀ ପାର ହେବା ପାଇଁ ଯେଉଁ କଥା କହିଛନ୍ତି ଯେ 2022 ମୋଦି ଥିବେ କି ସରକାରରେ ସେ କଥା କହିବେ। ସେପଟେ ବିଜେପି କହିଛି ସବୁ କାର୍ଯ୍ୟ ସମାପନ କରିବା ପାଇଁ ଗୋଟିଏ ସମୟସୀମା ରହିବା ଦରକାର। 2022 ମସିହା ସମୟସୀମା ରହିଥିବାରୁ ନ୍ୟୁ ଇଣ୍ଡିଆ ସମ୍ଭବ। ଯେଉଁ ସବୁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି ତାହା ହାସଲ କରିବା ଅସମ୍ଭବ ନୁହେଁ ବୋଲି କହିଛି ଦଳ। 10 ଉପା ସରକାରର କାର୍ଯ୍ୟ ଆଉ ଗୋଟେ ପଟରେ 4.5 କାର୍ଯ୍ୟ, ଯଦି ଦୁଇଟାକୁ ଆପଣ ତୁଳନା କରିବେ ପ୍ରତ୍ୟେକ ଜିନିଷରେ ଟାର୍ଗେଟ 2022 ଦିଆଯାଇଛି, ଗୋଟେ ଅବଧି ଦରକାର କାମ କରିବା ପାଇଁ, ଏବଂ ସେ ଅବଧି ଭିତରେ ପ୍ରଗତି 4.5 ଭିତରେ ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ଭାରତବର୍ଷ ପ୍ରଗତି କରିଛି। 2022 ସୁଦ୍ଧା ଯେଉଁ ଟାର୍ଗେଟ ରହିଛି ତାହା ନିଶ୍ଚିତ ଭାବରେ ପୂରଣ ହେବ। 2022 ସ୍ୱାଧୀନ ଭାରତବର୍ଷକୁ ପୂରିବ 75 ଯାହାକୁ ଦୃଷ୍ଟିରେ ରଖି ନୀତି ଆୟୋଗ ରିଲିଜ୍ କରିଛି ଏହି ଭିଜନ ଡକ୍ୟୁମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଖସୁଛି ପାରଦ, ବଢ଼ୁଛି ଶୀତ। ବର୍ଷା ଛାଡ଼ିବା ପରେ ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। 3 ସ୍ଥାନରେ 10 ତଳେ ତାପମାତ୍ରା, 24 ମଧ୍ୟରେ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 9 ରହିଛି। 24 ମଧ୍ୟରେ ତାପମାତ୍ରା କମି 7 ହେବ। ସେପରି କେନ୍ଦୁଝରରେ 10, ସୋନପୁରରେ 10.4, ଅନୁଗୁଳରେ 10.6 ତାପମାତ୍ରା ରେକର୍ଡ କରାଯାଇଛି, ଯାହା କମି 8 ହେବ। ରାଜଧାନୀରେ ତାପମାତ୍ରା ବର୍ତ୍ତମାନ 13.9 ରହିଛି, ଯାହା ଆସନ୍ତା 24 କମି 13 ହୋଇପାରେ। ଜାନୁଆରୀ 15 ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି। ଓଡ଼ିଶା କା ସଭି ଡିଷ୍ଟ୍ରିକ୍ଟ ମେ ଡ୍ରାଇ ୱେଦର ରହେଗା, ଅଭି 4-5 ଦିନ ଡ୍ରାଇ ୱେଦର ରହେଗା। ଆର୍ ଅଭି ଯୋ ସିଚୁଏସନ୍ ହେ ମେନ୍ ଟେମ୍ପରେଚର କା ହେ, ମିନିମମ୍ ଟେମ୍ପରେଚର ଆଜ ଫଲ ହୁଆ ହେ, ଆଉର୍ ଭି ସ୍ଲାଇଟ୍ ଫଲ ହୋଗା। ଆର୍ ଆଗଲା 3-4 ଦିନ ତକ୍ ଏ ନର୍ମାଲ ସେ 2-3 ତକ୍ ବିଲୋ ନର୍ମାଲ ରହେଗା। 10 ନିଚେ ଟେମ୍ପରେଚର 3 ଜାଗା ମେ ହେ, ଫୁଲବାଣୀ 9.0, ସୁନ୍ଦରଗଡ଼ 9.0, ଦାରିଙ୍ଗବାଡ଼ି 9.0। ଗତ କିଛିଦିନ ହେବ ନୟାଗଡ଼ ଜିଲ୍ଲାରେ ଶୀତର ପ୍ରଭାବ ବଢ଼ି ଚାଲିଛି। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ତାପମାତ୍ରା ହ୍ରାସ ପାଉଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପହଞ୍ଚନ୍ତି, ସେପରି ଶୀତବସ୍ତ୍ର ପିନ୍ଧି ଲୋକେ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ସକାଳେ ଛାତ୍ରଛାତ୍ରୀ ଟ୍ୟୁସନ୍ ଏବଂ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଶୀତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଜା ନେବା ପାଇଁ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ପର୍ଯ୍ୟଟନସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ନୟାଗଡ଼ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଯଦି କହିବା ତାହେଲେ ଗତ କିଛିଦିନ ଧରି ନୟାଗଡ଼ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ି ଚାଲିଛି। ପେଥାଇ ଚାଲିଯିବା ପରେ ବର୍ତ୍ତମାନ ପାରଦ ସବୁଠି ଖସୁଛି। ନୟାଗଡ଼ରେ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସକାଳେ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।